ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଗୋଟେ ଜବରଦସ୍ତ ସିନ୍, ଯାହାକି ଆଜି ରାମ ତାଙ୍କ ଜେଜେମାଙ୍କୁ କହିବେ, "ଜେଜେମା, ଆମେ ଘରେ ଥାଇକି ବି ନଥିଲା ଭଳି ଲାଗୁଛି। ତୁମ ସାଥିରେ ଥାଇକି ବି ସାଥିରେ ନଥିଲା ଭଳି ଲାଗୁଛି। ଆମେ ଏ ଘର ଛାଡ଼ି ଚାଲିଯିବୁ ଜେଜେମା, ଚାଲିଯିବୁ।" ତାପରେ ଏ କଥା ଶୁଣି ରାମର ମା କାନ୍ଦିବେ। କହିବେ, "ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁନି। ମୋ ପାଖରେ ରହିବୁ, ଏଇ ଘରେ ରହିବୁ, ଏଇଠି ରହିବୁ। ତୁ କୁଆଡ଼େ ଯିବୁନି, ତୁ କୁଆଡ଼େ ଯିବୁନି।" ଏମିତି କହିକି ସେ କାନ୍ଦିବେ। ତାପରେ ରାମର ଜେଜେମା କହିବେ, "ତୁ ଦେଖିଛୁ ରାମ, ଯେ ଗୋଟେ ମନ୍ଦିର କୌଣସି ଦୀପ ବିନା କେବେ ସଜେଇ ହେଇଛି? ଯେମିତି ଗୋଟେ ମନ୍ଦିର ଯେମିତି ଗୋଟେ ଦୀପ ବିନା ସଜେଇ ହେଇନି, ସେମିତି ଏ ଉତ୍ତରାଧିକାରୀ ଘରର ନଥିଲା ବେଳେ ଘର କିଛି ନାହିଁ, ଏ ଶୂନ୍ୟ। ଆଉ ଏ ଘରର ଉତ୍ତରାଧିକାରୀ ତୁ, ତୁ ହିଁ ରହିବୁ। ଏ ଘରେ ତୁ ହିଁ ରହିବୁ।" ତାପରେ ରାମ କହିବେ, "ନା ଜେଜେମା, ମୋଠୁ ଚାଲିଯିବି।" ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, କ'ଣ ସତରେ ରାମ ଘର ଛାଡ଼ି ଚାଲିଯିବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କର ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଆଜିର ଏପିସୋଡ଼ ଏମିତି କିଛି ଦମଦାର ଅଛି, ଯାହାକି ଦେଖିବାକୁ ଟୋଟାଲି ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।